ଆଜି ଏତେ ଅଶାନ୍ତ କାହିଁକି? ଏଥିପାଇଁ ଦାୟୀ କିଏ? ଆମ ଭଳିଆ ଅଶିକ୍ଷିତ ପଶୁ କି କୀଟ ପତଙ୍ଗ, ନା ଏଇ ଆଧୁନିକ ଯୁଗର ଶିକ୍ଷିତ ମଣିଷ? ଆରେ ବାପରେ! ହେଇରେ ଏ ତଳକୁ ଅନା, ଏ ତଳକୁ ଅନାରେ। ଏଇ ଶିକ୍ଷିତ ଲୋକମାନେ କେମିତି ପାଣିଟାକୁ ନଷ୍ଟ କରି ଚାଲିଛନ୍ତି। ସମସ୍ତେ ମୋତେ ଉଲ୍ଲୁ କହନ୍ତି, କିନ୍ତୁ ପ୍ରକୃତିକୁ ଧ୍ୱଂସ କଲା ଭଳିଆ ମୂର୍ଖାମି ମୁଁ କେବେ କରିନାହିଁ। ଏଇ ଜଳ ଆମ ଜୀବନ ରକ୍ଷା କରିଥାଏ। ପୁଣି ଏଇ ଜଳ ହିଁ ସମଗ୍ର ବିଶ୍ୱକୁ ଜଳମଗ୍ନ କରି ସୃଷ୍ଟିକୁ ନାଶ କରିପାରେ। ହେ ମାନବ ସମାଜ, ସମୟ ଅଛି, ସୁଯୋଗ ଅଛି, ସୁଧୁରି ଯାଅ ଏବଂ ଏଇ ପ୍ରକୃତିକୁ ସୁଧାରି ଦିଅ। ନଚେତ୍ ଏକଥା ଭଲ ଭାବରେ ମନେ ରଖିଥାଅ, ପ୍ରକୃତିର ପ୍ରକୋପକୁ ସାମ୍ନା କରିବ ନା ଏଇ ଆଧୁନିକ ଯୁଗର ମଣିଷ ପାଖେ ଶକ୍ତି ଅଛି, ନା ସେ ଉଦ୍ଭାବନ କରିଥିବା ଯନ୍ତ୍ରର ସାମର୍ଥ୍ୟ ଅଛି। ଆଜି କ'ଣ ଦୁନିଆଟା ଏମିତି ଲାଗୁଛି, ସତେ ଯେମିତି ଚାରିଆଡ଼ୁ ବିପଦ ମାଡ଼ି ଆସୁଛି।